ଦେଖନ୍ତୁ ଏଇଠି ଆମର କ'ଣ ଆଇଟମ୍ ବନା ହବ, ପପିଆ, ଏ ଦେଖନ୍ତୁ ଅମୃତଭଣ୍ଡା, ଏହାକୁ ଆଜି ରେସିପି ବନେଇବା ଭିଲେଜ୍ ଷ୍ଟାଇଲରେ। ଟିକେ ଟିକେ ପାଚିଛି ତ, ପାଚିଲେ ଟିକେ ଭଲ ଲାଗିବ, କଞ୍ଚିଟା ଭଲ ଲାଗିବନି, ପାଚିଛି, ନାଲିଆ ନାଲିଆ ଦେଖାଯାଉଛି। ୟାର ସାଥିରେ ଆହୁରି ଗୋଟେ ଆଇଟମ୍ ମିଶିବ, ଏଇଟା ନେ ଆଳୁ 4-5ଟା ଆଣିଲି, ଏହାକୁ ବି କାଟି ଦିଅନ୍ତୁ। ପପିଆ ଆଳୁ କଟା ସରିଯାଇଛି, ପାଣି ଦେଇଦେବା ଏଥିରେ। ଦିଅ ନିଆଁଟା ଜଳା, ନରମ ହୋଇଯାଇଛି। ଦିଅ ବୁରାରେ ଅଛି, ଜଳା ଆଜି ଏମିତି ହବ। ଦିଆସି ଲୁଣ ସିଝା ହେଇଯାଇଛି କି? ଏଇଟା ପାଣି ଟିକେ ପକେଇ ଦେ କଢ଼େଇରେ, ପୁଣି ଥରେ ଆମର କଢ଼େଇ ବସିଲା। ହଁ ପୋଟଳ ଜିରା ଅଳ୍ପ ଅଳ୍ପ ହେଇଯିବ, ପିଆଜ ରସୁଣ ରସୁଣ ଖାଇ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ
ଟମାଟର ନା ନା ପାଣି ଦେ ବିଲାତି ଦୁଇ ତିନିଟା କାଟିକି ପକାଇ ଦିଅନ୍ତୁ। ଦେହ କାଢ଼ିଦେନେ ଇଏ ଢାଙ୍କୁଣି ମସଲା ହେଇଗଲା ପ୍ରାୟ ମସଲା ପୁରା କଷିକି ରେଡ଼ି ହେଇଗଲା। ଦେଖନ୍ତୁ ଆମର ତରକାରୀ ଏଇନା ପୁରା ରେଡ଼ି ହେଇଗଲା, ପୁରା ଝଟପଟ ହେଇଛି, ପଖାଳ ସଙ୍ଗେ ବଢ଼ିଆ ହବ। ପପିଆ ଆଳୁ ତରକାରୀ ଦିଅ, ଓହ୍ଲେଇ ଦିଅନ୍ତୁ, କନା ଅଛି। ଆଜି ଗରମ ଭାତ ନାହିଁ, ମୁଁ ଭାବୁଥିଲି ପଖାଳ ଆଜି ଗରମ ଭାତ ସହିତ ଖାଇବା। ଆଜି ବହୁତ ସାରା ଆଇଟମ୍ ପଡ଼ିଲା, ପପିଆ ଆଳୁ ତରକାରୀ, ଏଇଟା ମାଛ, ଆଉ ସେଇଟା କି ମାଂସ, କାଲିକା ତରକାରୀ ମାଛ ପିସ୍, କାଲି ରାତିରେ ତରକାରୀ ହେଇଥିଲା ଆଉ ବଳିଥିଲା, ଏଇଟା ଦୁଇଟା ପିସ୍ ଅଛି, ଏହାକୁ ଖାଇଦେବା ଏଇନି। ନମକ ଆଉ ଟିକେ, ପପିଆ ଆଳୁ ତରକାରୀ କେମିତି ହେଇଛି? ବଢିଆ ହେଇଛି। ଏଠି ନ ନଡ଼େ ଅଳ୍ପ ଏଠି ଖଟା ଶାଗ ଆସିଲା। ପାନି ପାନି ଜଲ ଜଲ ହେଇଗଲା ଆଜିର ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା, ପପିଆ ଆଳୁ ତରକାରୀ।